ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରେ ସୋମବାର ଦିନ ବ୍ଲକ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଏହି ଯୁଗ୍ମ ଅଭିଯୋଗ ଶୁଣାଣିରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରାବଣ ବିବେକ ଏମ୍ ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର ଉପସ୍ଥିତ ରହି ପାତ୍ରପୁର ବ୍ଲକର ବିଭିନ୍ନ ଅଭିଯୋଗ ଶୁଣାଣି କରିଥିଲେ। ପ୍ରାୟ 164 ଅଭିଯୋଗ ପଞ୍ଜୀକରଣ ହୋଇଥିବା ବେଳେ ସେଥିରେ 117ଟି ବ୍ୟକ୍ତିଗତ ଅଭିଯୋଗ ରହିଥିଲା। 26ଟି ସାମୂହିକ ଅଭିଯୋଗ ପଞ୍ଜୀକରଣ ହୋଇଥିବା ବେଳେ ସେଥିମଧ୍ୟରୁ 21ଟି ଅଭିଯୋଗର ତୁରନ୍ତ ସମାଧାନ କରାଯାଇଥିଲା। 5 ଜଣଙ୍କୁ ମଧୁବାବୁ ଭତ୍ତା ପ୍ରଦାନ କରାଯାଇଥିବା ବେଳେ ଜଣେ ଦିବ୍ୟାଙ୍ଗଙ୍କୁ ଟ୍ରାଇସାଇକେଲ ଏବଂ 2 ଜଣ ଦୃଷ୍ଟିହୀନକୁ ସରକାରୀ ବସ୍ ପାସ୍ ପ୍ରଦାନ କରାଯାଇଥିଲା। 6 ଜଣ ହିତାଧିକାରୀଙ୍କୁ ଜିଲ୍ଲାପାଳ ନୂତନ ରେସନ କାର୍ଡ ପ୍ରଦାନ କରିଥିଲେ। ତେବେ ଏହି ବ୍ଲକ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବ୍ଲକ ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଅଭିଯୋଗ ଶୁଣାଣି ସାରି ଜରଡ଼ା ପଞ୍ଚାୟତ ଗସ୍ତ କରି ସୁବର୍ଣ୍ଣପୁରରେ ନିର୍ମାଣାଧୀନ ଅଙ୍ଗନବାଡ଼ି କେନ୍ଦ୍ର ଦେଖି ବିଦ୍ୟାଳୟର ପିଲାମାନଙ୍କ ଶିକ୍ଷା ଦକ୍ଷତା ପରଖିଥିଲେ। ଜରଡ଼ା ଜେନାବନ୍ଧ ବିଦ୍ୟାଳୟ, କଲ୍ୟାଣ ମଣ୍ଡପ, ଜଗନ୍ନାଥ ମନ୍ଦିର ଏବଂ ଗୁରୁବାର ହାଟ ପରିଦର୍ଶନ କରିଥିଲେ। ପାତ୍ରପୁର ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।